ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆଜି ଗୁରୁବାର ତାରିଖ ହେଉଛି ଛବିଶ ଆଠ ଦୁଇ ହଜାର ଏକୋଇଶ ଆସନ୍ତୁ ଜାଣିବା ଆଜିର ପନ୍ଦରଟି ମୁଖ୍ୟ ଖବର ପ୍ରଥମତଃ ବଦଳିବ ପ୍ଲସ୍ ଟୁ ପରୀକ୍ଷା ଢାଞ୍ଚା ବର୍ଷକୁ ଦୁଇଟି ପରୀକ୍ଷା ନେଇ ହୋଇପାରେ ବଡ଼ ନିଷ୍ପତ୍ତି ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା ବଦଳିବ ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ ଏଥିସହ ଇଣ୍ଟର୍ନାଲ୍ ଆସେସମେଣ୍ଟ ମଧ୍ୟ କରାଯିବ ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇନପାରିବା ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ସହଜ ହେବ ସିବିଏସ୍ଇ ବି ଏସ୍ସି ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରିଛି ଏ ନେଇ ଆସନ୍ତାକାଲି ସିଏସ୍ସି ଏକାଡେମୀ କମିଟି ବୈଠକ ଡକାଯାଇଛି ଯେଉଁଥିରେ ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସମେତ ଏସ୍ଆଇଟି ନିର୍ଦ୍ଦେଶକ କଳା ବିଜ୍ଞାନ ବାଣିଜ୍ୟ ଧନ୍ଦାମୂଳକ ବି ଧନ୍ଦାମୂଳକ ବିଭାଗ ସିଲବାସ୍ କମିଟିରେ ଅଧ୍ୟକ୍ଷ ଯୋଗଦେବେ ଅପରାହ୍ନରେ ବସିବାକୁ ଥିବା ଏହି ବୈଠକରେ ପ୍ରାଥମିକ ରୂପରେଖା ପ୍ରସ୍ତୁତ ହେବ ଦୁଇ ହଜାର ଏକୋଇଶ ବାଇଶ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଏଥିପର୍ଯ୍ୟନ୍ତ ସିଲାବସରେ ରୂପରେଖା ପ୍ରସ୍ତୁତ ହୋଇପାରି ନାହିଁ ସମ୍ପୂର୍ଣ୍ଣ ସିଲାବସରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ ନା ଗତବର୍ଷ ପରି ଏଥର ମଧ୍ୟ ସତୁରି ପରସେଣ୍ଟ ସିଲାବସ୍ ଆଧାରରେ ପାଠପଢ଼ା ହେବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ ପରବର୍ତ୍ତୀ ନ୍ୟୁଜ୍କୁ ଯିବା ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱବ୍ୟାଙ୍କ ଆଫଗାନିସ୍ତାନକୁ ନିଜ କବ୍ଜାରେ ନେବା ପରେ ନିଜର ଅସଲି ରୂପ ଦେଖାଉଛି ତାଲିବାନ ଏହାରି ମଧ୍ୟରେ ଆଫଗାନିସ୍ତାନକୁ ସହାୟତା ବନ୍ଦ ଘୋଷଣା କରିଛି ବିଶ୍ୱବ୍ୟାଙ୍କ ଆଫଗାନିସ୍ତାନକୁ ସ୍ଥିତିକୁ ଦୃଷ୍ଟିରେ ଏଭଳି ପଦକ୍ଷେପ ଗ୍ରହଣ କରିଛି ବିଶ୍ୱବ୍ୟାଙ୍କ ଅନ୍ୟପଟେ ତାଲିବାନ ବିରୁଦ୍ଧରେ ସମାନ ଆଭିମୁଖ୍ୟ ପାଇଁ ଆନ୍ତର୍ଜାତିକ ସଂଗଠନ ନିଷ୍ପତ୍ତି ନେଇଛି ଏଥିରେ ଜି ସେଭେନ୍ ୟୁରୋପିଆନ୍ ୟୁନିଅନ୍ ଏନ୍ଏଟିଏୟୁ ୟୁଏ ସମାନ ଆଭିମୁଖ୍ୟ ନେଇଛନ୍ତି ତାଲିବାନରେ କାର୍ଯ୍ୟ ଉପରେ ନଜର ତୀକ୍ଷ୍ଣ ନଜର ରଖିବାକୁ ସମସ୍ତେ ସହମତି ଦେଇଛନ୍ତି ତାଲିବାନର କାର୍ଯ୍ୟ ପ୍ରଣାଳୀ ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି ପରବର୍ତ୍ତୀ ନ୍ୟୁଜ୍

ରାଜ୍ୟ ପୌର ନିର୍ବାଚନକୁ ନେଇ ରୋଜ ହୋଇଥିବା ତିନୋଟି ପୃଥକ୍ ପୃଥକ ମାମଲାରେ ଶୁଣାଣି କରିଥିଲେ ହାଇକୋର୍ଟ କଟକ ଭୁବନେଶ୍ୱର ପୁରୀରେ ପୌର ନିର୍ବାଚନ ପାଇଁ ହାଇକୋର୍ଟରେ ମାମଲା ହୋଇଥିଲା ପୁରୀରୁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କଟକରୁ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସମୀର ଦେଓ ଭୁବନେଶ୍ୱରରୁ ପ୍ରସନ୍ନ କୁମାର ମିଶ୍ରଙ୍କ ପକ୍ଷରୁ ପିଟିସନ୍ ଫାଇଲ୍ ହୋଇଥିଲା ପରବର୍ତ୍ତୀ ନ୍ୟୁଜ୍କୁ ଯିବା ତାଲିବାନ ବିରୁଦ୍ଧରେ ସମାନ ଆଭିମୁଖ୍ୟ ପାଇଁ ନିଷ୍ପତ୍ତି ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବା ପରେ ଆତଙ୍କ ଖେଳାଉଛି ତାଲିବାନ ତାଲିବାନ ବିରୁଦ୍ଧରେ ସମାନ ଆଭିମୁଖ୍ୟ ପାଇଁ ଆନ୍ତର୍ଜାତିକ ସଂଗଠନ ନିଷ୍ପତ୍ତି ନେଉଛି ଏଥିରେ ଜି ସେଭେନ୍ ୟୁରୋପିଆନ୍ ୟୁନିୟନ୍ ଏନ୍ଟିଏ ୟୁଏ ସମାନ ଆଭିମୁଖ୍ୟ ନେବେ ତାଲିବାନର କାର୍ଯ୍ୟ ଉପରେ ନଜର ତକ୍ଷଣ ରଖିବାକୁ ସମସ୍ତେ ଦେଉଛନ୍ତି ସହମତି ତାଲିବାନରେ କାର୍ଯ୍ୟପ୍ରଣାଳୀ ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଲିଙ୍ଗରାଜ ମନ୍ଦିରରେ ସିଂହ ଦ୍ୱାର ହେବ ରୂପା ଛାଉଣି ଶ୍ରୀମନ୍ଦିର ଢାଞ୍ଚାରେ ତିଆରି ହେବ ଲିଙ୍ଗରାଜ ମନ୍ଦିରର ଦ୍ୱାର ଲିଙ୍ଗରାଜ ମନ୍ଦିରରେ ସିଂହ ଦ୍ୱାରରେ ହେବ ରୂପା ଛାଉଣି ଏନେଇ ଆସିଥିବା ଏକ ପ୍ରସ୍ତାବ ଉପରେ ମହର ଲାଗିଛି बीएमसी विएमसि कमिसनरको अध्यक्षतार एसइटी आम एसी कार्याित एक गुरुत्वपूर्ण बैठकले एने निष्पत्ति बैठकले एसआई भुवनेश्वर एडिएम एएसआई युनो सुपरिटेण्डेन्ट उ चारि निजुगर कर्मकर्ता उपस्थित ले प्रभु सिंहद्वार रूपा कवाट लाग प्रस्ताव दिइला एमति सहमति मन्दिर र सिंहद्वार रूपा कबाट सह मन्दिर परिसर मरमति उर्भगृहे पुनरुद्धार नै ବିସ୍ତୃତ ଆଲୋଚନା ହୋଇଛି ଆସନ୍ତା ଶୁକ୍ରବାର ଏଏସ୍ଆଇ ସ୍ୱତନ୍ତ୍ର ଟିମ୍ ଏ ସମ୍ପର୍କରେ ଅନୁଧ୍ୟାନ କରିବ ପରବର୍ତ୍ତୀ ନ୍ୟୁଜ୍ କେହି ଦେଶ ଛାଡ଼ି ଯାଇପାରିବେ ନାହିଁ ତାଲିବାନ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ସେଠାରେ ନିଜର ରାଜୁତି ଚଳାଉଛି ଦୀର୍ଘ କୋଡ଼ିଏ ବର୍ଷ ପରେ ପୁନର୍ବାର ଆଫଗାନିସ୍ତାନକୁ ନିଜ ଦଖଲକୁ ଆଣିଛି ପନ୍ଦର ଅଗଷ୍ଟରେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିସାରିବା ପରେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ିଥିଲେ ତାଲିବାନର ନୃଶଂସ କାଣ୍ଡକୁ ଦେଖି ସେଠାରେ ଭୟରେ ବାତାବରଣ ଖେଳିଯାଇଛି ଓ ମହିଳାମାନଙ୍କ ଉପରେ ଅଧିକ ଅତ୍ୟାଚାର ହେଉଥିବା ଏବଂ ସେମାନଙ୍କ ପାଇଁ କଡ଼ା ନିୟମ ଲାଗୁ ହୋଇଥିବା ସୂଚନା ମିଳିଛି ଏଥିପାଇଁ ଅନେକ ଲୋକ ଦେଶ ଛାଡ଼ି ଚାଲିଯାଉଛନ୍ତି ବର୍ତ୍ତମାନ ମଧ୍ୟ ଅନେକ ଲୋକ ଜୀବନ ଭୟରେ କୌଣସି ମୂଲ୍ୟରେ ଆଫଗାନ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି ଏଭଳି ପରିସ୍ଥିତିରେ ଆଫଗାନିସ୍ତାନରେ କୌଣସି ନାଗରିକ ଦେଶ ଛାଡ଼ିପାରିବେ ନାହିଁ ବୋଲି ତାଲିବାନ ତରଫରୁ କଡ଼ା ଚେତାବନୀ ଦିଆଯାଇଛି ଏହା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ପରବର୍ତ୍ତୀକୁ ଯିବା ଆଜି ଦେଶରେ ଦିନକରେ ସଇଁତିରିଶ ହଜାର ପାଞ୍ଚଶହ ତେୟାନବେ ସଂକ୍ରମିତ ଓ ଚଉତିରିଶ ହଜାର ଶହେ ଅଣସ୍ତରି ସୁସ୍ଥ ଦେଶରେ ସୁସ୍ଥତା ହାର ସର୍ବାଧିକ ସତାନବେ ପଏଣ୍ଟ ଛଅ ସାତ ପ୍ରତିଶତକୁ ବୃଦ୍ଧି ପାଇଛି ସେହିପରି ଚବିଶ ଘଣ୍ଟାରେ ଚଉତିରିଶ ହଜାର ଶହେ ଅଣସ୍ତରି ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି ଏହାଛଡ଼ ଦେଶରେ ମୋଟ ତିନି କୋଟି ସତର ଲକ୍ଷ ଚଉବନ ହଜାର ଦୁଇଶହ ଏକାଅଶୀ ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି ଚବିଶ ଘଣ୍ଟାରେ ଦେଶରେ ସଇଁତିରିଶ ହଜାର ପାଞ୍ଚଶହ ତେୟାନବେ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏମାନଙ୍କ ସହ ବର୍ତ୍ତମାନ ଦେଶରେ ସକ୍ରିୟ କରୋନା ସଂକ୍ରମିତ ସଂଖ୍ୟା ତିନିଲକ୍ଷ ବାଇଶ ହଜାର ଦୁଇଶହ ସତେଇଶ ରହିଛି ଆଜି କରୋନା ଜନିତ ମୃତ୍ୟୁକୁ ଛଅଶହ ଅଠଚାଳିଶ ରହିଛି ଏ ପର୍ଯ୍ୟନ୍ତ ଦେଶରେ କରୋନାରେ ଆକ୍ରାନ୍ତ ହୋଇ ଚାରିଲକ୍ଷ ପଇଁତିରିଶ ହଜାର ସାତଶହ ଅଠାବନ ଜଣ ପ୍ରାଣ ହରାଇଲେଣି ଦେଶରେ ସାପ୍ତାହିକ ସଂକ୍ରମଣ ହାର ୱାନ୍ ପଏଣ୍ଟ ନାଇନ୍ ଟୁ ପ୍ରତିଶତ ରହିଥିଲାବେଳେ ଦୈନିକ ସଂକ୍ରମଣ ହାର ଦୁଇ ଦଶମିକ ଏକ ଶୂନ ପ୍ରତିଶତ ରହିଛି ଦେଶରେ ମୋଟ ଅଣଷଠି କୋଟି ପଞ୍ଚାବନ ଲକ୍ଷ ଚାରି ହଜାର ପାଞ୍ଚଶହ ତେୟାନବେ ଜଣ ଲୋକ କରୋନା ଟିକା ନେଇସାରିଲେଣି ପରବର୍ତ୍ତୀ ନ୍ୟୁଜ୍କୁ ଯିବା ଭାରତରେ ଏଣ୍ଡାମିକ୍ ସ୍ଥିତିରେ କରୋନା ଭାରତରେ ଏଣ୍ଡାମିକ୍ ସ୍ଥିତିରେ ପ୍ରବେଶ କରୁଛି କରୋନା ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସ୍ୱାମ୍ୟ ସ୍ୱାମୀନାଥନ୍ ଏଣ୍ଡାମିକ୍ ଅର୍ଥ ହେଲା କରୋନା ଆଉ ବେଶୀ ସଂକ୍ରମଣ ହେବନି ଅଧିକ ଲୋକଙ୍କୁ ଏହା ଆଉ ଆକ୍ରାନ୍ତ କରିପାରିବ ନାହିଁ କିନ୍ତୁ କରୋନା ଭୂତାଣୁ ରହିବ ଏହା ସହିତ ବଞ୍ଚିବାକୁ ପଡ଼ିବ ଆଶ୍ୱସ୍ତିର କଥା ହେଲା ଏହା ମହାମାରୀର ରୂପ ରହିବ ନାହିଁ ପରବର୍ତ୍ତୀ ନ୍ୟୁଜକୁ ଯିବା ଚବିଶ ଘଣ୍ଟାରେ ଆଠଶହ ସତାଅଶୀ ନୂଆ ସଂକ୍ରମିତ ଚିହ୍ନଟ ରାଜ୍ୟରେ ରାଜ୍ୟରେ ଗତ ଅଠଚାଳିଶ ଚବିଶ ଘଣ୍ଟା ମଧ୍ୟରେ ଆଠଶହ ଅଠସ୍ତରୀ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରେ ଶୂନରୁ ଅଠର ବର୍ଷ ଭିତରେ ଅଛନ୍ତି ଶହେ ଏକତିରିଶ ଜଣ ଖୋର୍ଦ୍ଧାରୁ ସର୍ବାଧିକ ତିନିଶହ ତେଇଶ ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି କଟକରୁ ଶହେ ଉଣେଇଶ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଅନ୍ୟ ସମସ୍ତ ଜିଲ୍ଲାର ଶହେ ତଳେ ରହିଛି ସଂକ୍ରମଣ ଆଉ ଅଣସ୍ତରି ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ଚବିଶ ଘଣ୍ଟାରେ ଅଠଷଠି ହଜାର ସାତଶହ ସତୁରି କୋଭିଡ଼୍ ଟେଷ୍ଟ ହୋଇଛି ପଜିଟିଭ୍ ହାର ରହିଛି ଏକ ଦଶମିକ ଦୁଇ ନଅ ପ୍ରତିଶତ ଏବେ ଆକ୍ଟିଭ୍ କେସ୍ ରହିଛି ଆଠ ହଜାର ଦୁଇଶହ ଛବିଶ ପରବର୍ତ୍ତୀ ନ୍ୟୁଜ ଗୁରୁଦିବସରେ ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଦିଆଯିବ ଟିକା କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି ଏ ଏହାରି ଭିତରେ ସେପ୍ଟେମ୍ବର ପାଞ୍ଚ ତାରିଖ ଗୁରୁଦିବସ ପୂର୍ବରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକା ନିଆଯିବ ଦିଆଯିବ ଶିକ୍ଷକଙ୍କୁ ଶିକ୍ଷକଙ୍କୁ ପ୍ରାଥମିକତା ଭିତରେ ଟିକା ଦେବାକୁ କେନ୍ଦ୍ର ଅନୁରୋଧ କରିଛି ଏନେଇ ସବୁ ରାଜ୍ୟମାନଙ୍କର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଅନୁରୋଧ କରିଛନ୍ତି ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ସବୁ ରାଜ୍ୟର ଅତିରିକ୍ତ ଦୁଇ କୋଟି ଟିକା ଯୋଗାଇ ଦିଆଯାଉଛି ଯେଉଁ ଦୁଇ କୋଟି ଟିକା ଦିଆଯାଉଛି ତାହା ଶିକ୍ଷକଙ୍କୁ ପ୍ରାଥମିକତା ଭିତ୍ତିରେ ଦିଆଯାଉ ସବୁ ସ୍କୁଲ ଶିକ୍ଷକମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଯାଉ ବୋଲି ସେ କହିଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଆଖୁ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ଆଖୁ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ଆଖୁରୁ ଏଫ୍ଆର୍ପି କୁଇଣ୍ଟାଲ ପିଛା ଦୁଇଶହ ନବେ ଟଙ୍କାକୁ ବୃଦ୍ଧି ପାଇଛି ଏହାଦ୍ୱାରା ପ୍ରାୟ ପାଞ୍ଚ କୋଟି ଆଖୁ ଚାଷୀ ଓ ସହାୟତା ଜଡ଼ିତ ଲୋକ ଉପକୃତ ହେବେ ସେହିପରି ଆଖୁ ଆଖୁ ଉତ୍ପାଦନରେ କାମ କରୁଥିବା ପ୍ରାୟ ପାଞ୍ଚ ଲକ୍ଷ ଶ୍ରମିକ ମଧ୍ୟ ଏହାଦ୍ୱାରା ଲାଭ ପାଇପାରିବେ ପରବର୍ତ୍ତୀ ନ୍ୟୁଜ ପ୍ରଦୂଷଣ ରୋକିବା ପାଇଁ ପରିବହନ ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ଖୁବ୍ ଶୀଘ୍ର ରାଜ୍ୟରେ ଗଢ଼ିପାରେ ଇଲେକ୍ଟ୍ରୋନିକ୍ ଭେହିକଲ୍ ବା ଇ ଯାନ ରାଜ୍ୟ ଇ ଯାନ ଚଳାଚଳ ନେଇ ପରିବହନ ବିଭାଗ ପଦକ୍ଷେପ ନିଆଯାଉଛି ପ୍ରଦୂଷଣ ମାତ୍ରାକୁ ରୋକିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଇ ଯାନ ନୀତି ଆପଣାଯାଇଛି ଦିଲ୍ଲୀ କେରଳ ଆନ୍ଧ୍ରପ୍ରଦେଶ ଗୁଜୁରାଟ ଓ ମହାରାଷ୍ଟ୍ର ଭଳି ବହୁ ରାଜ୍ୟ ଏହି ଇ ଯାନ ନୀତି ଆପଣାଇ ଆପଣାଇବା ସହ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ଦିଲ୍ଲୀ କେରଳ ଆନ୍ଧ୍ରପ୍ରଦେଶ ଗୁଜୁରାଟ ମହାରାଷ୍ଟ୍ର ଭଳି ବହୁ ରାଜ୍ୟ ଏହି ଯାନ ଆପଣାଇବା ସହ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ପରିବହନ ବିଭାଗ ଏନେଇ ପୂର୍ବରୁ ଚିଠା ପ୍ରସ୍ତାବ ଆଣିଛି କିନ୍ତୁ କରୋନା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରେନି ଖୁବ୍ ଶୀଘ୍ର ଏହି ସମ୍ପର୍କରେ ବିଚାର ବିମର୍ଶ କରାଯିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ପରବର୍ତ୍ତୀ ନ୍ୟୁଜ୍ କଠୋର ହେଲା ଟ୍ରାଫିକ୍ ନିୟମ ଲୋକଙ୍କ ସୁରକ୍ଷା ପାଇଁ ମୋଟର ଯାନ ଆଇନକୁ କଡ଼ାକଡ଼ି କରାଯାଇଛି ଏଣିକି ମୋଟର ଯାନ ଉଲ୍ଲଙ୍ଘନ କଲେ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ ହେବ ପ୍ରାୟ ତିନି ମାସ ପାଇଁ ଅସ୍ଥାୟୀ ଭାବେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ ଏ ନେଇ ସମସ୍ତ ପରିବହନ ଅଧିକାରୀଙ୍କୁ ବା ଆର୍ଟିୟୁକୁ ଚିଠି ଲେଖିଛନ୍ତି ପରିବହନ କମିଶନର୍ ହେଲମେଟ୍ ନ ପିନ୍ଧିଲେ ଓ ମୋବାଇଲ୍ ବ୍ୟବହାର କରୁଥିଲେ ଲାଇସେନ୍ସ ରଦ୍ଦ ହେବ ଏହା ସହିତ ମଦ ପିଇ ଗାଡ଼ି ଚଲାଇଲେ ଓ ଅଧିକ ବେଗରେ ଗାଡ଼ି ଚଲାଇଲେ ବି ଲାଇସେନ୍ସ ରଦ୍ଦ କରାଯିବ ଏଥିପରି ରେଡ୍ ଲାଇଟ୍ ଉଲ୍ଲଂଘନ ଓ ଭୁଲ୍ ଦିଗରେ ଗାଡ଼ି ଚଲାଇଲେ ଲାଇସେନ୍ସ ରଦ୍ଦ କରାଯିବ ଏ ଦିଗରେ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ଲାଗୁ କରିବାକୁ ଚିଠି ଲେଖିଛନ୍ତି ପରିବହନ କମିଶନ ସେସେନରୁ ଯିବା ସତେଇଶରୁ ଏସିବିରେ ଇକ୍ମୋ ସେବା ଆରମ୍ଭ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇକ୍ମୋ ଚିକିତ୍ସା ଆସନ୍ତା ସତେଇଶରେ କଟକ ଏସିବିର ଆରମ୍ଭ ହେବ ଇକ୍ମୋ ଚିକିତ୍ସା ଏସିବିରେ ସମୁଦାୟ ନଅଟି ଇକ୍ମୋ ମେସିନ୍ ରହିଛି ପୂର୍ବ ଭାରତରେ ଏହା ସବୁଠୁ ବଡ଼ ୟୁନିଟ୍ ହେବ ଏନେଇ ଏସିବି ମେଡ଼ିକାଲର ସମୀକ୍ଷା କରାଯାଉଥିଲା ବୋଲି ଡିଏମ୍ଟି ସିଭିକେ ମହାନ୍ତି ସୂଚନା ଦେଇଛନ୍ତି ପୂର୍ବରୁ ଭୁବନେଶ୍ୱର ଏମ୍ସରେ ଇକ୍ମୋ ସେବା ଆରମ୍ଭ ହୋଇଛି ଗରିବ ଲୋକଙ୍କୁ ମାଗଣାରେ ଇକ୍ମୋ ସେବା ଯୋଗାଇ ଦିଆଯାଉଛି କୋଭିଡ଼୍ ଆକ୍ରାନ୍ତ ହେବା ପରେ ଲୋକଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି रखू जी यदि चैनल भल लाउछ इंफॉर्मेशन भल लाउछ चैनल को लाइक करन तो सब्सक्राइब करन तो रखू जी नमस्कार